ଅଧିକ ଲୁଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏହା ତ ଆପଣ ଜାଣିଥିବେ। ଏନେଇ ଅଧିକାଂଶ ଲୋକେ କମ୍ ଲୁଣ ଖାଉଥିବା ବେଳେ କେହି କେହି ଲୁଣ ଖାଆନ୍ତି ନାହିଁ। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କମ୍ ଲୁଣ ଖାଇଲେ ମଧ୍ୟ ମଧୁମେହ, କୋଲେଷ୍ଟ୍ରୋଲ ଭଳି ସମସ୍ୟା ନିୟନ୍ତ୍ରଣରେ ରହିନଥାଏ। ତେବେ ଜାଣନ୍ତୁ କମ୍ ଲୁଣ ଖାଇଲେ ହେଉଥିବା ବିଭିନ୍ନ ରୋଗ ସମ୍ପର୍କରେ। ରକ୍ତଚାପ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅଧିକ ଲୁଣ ଖାଇଲେ ଯେପରି ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଦେଇଥାଏ, ସେହିପରି କମ୍ ଲୁଣ ଖାଇଲେ ମଧ୍ୟ ନିମ୍ନ ରକ୍ତଚାପ ସମସ୍ୟା ସୃଷ୍ଟି ହୋଇଥାଏ। ମଧୁମେହ। ଲୁଣରେ ପ୍ରଚୁର ପରିମାଣରେ ସୋଡିୟମ ରହିଥାଏ। ଏହାକୁ କମ୍ ମାତ୍ରାରେ ଖାଇବା ଫଳରେ ଶରୀରରେ ସୋଡିୟମର ମାତ୍ରା କମ୍ ହୋଇଯାଇଥାଏ। ଫଳରେ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ରହିଥାଏ। ଅନେକ ଗବେଷଣାରୁ ଏହା ପ୍ରମାଣିତ ହୋଇଛି, କମ୍ ଲୁଣ ଇନ୍ସୁଲିନ୍ ସହ ଜଡ଼ିତ। କମ୍ ଲୁଣ ଖାଇବା ଫଳରେ ଶରୀରରେ ଇନ୍ସୁଲିନ୍ର ମାତ୍ରା କମ୍ ହୋଇଯାଇଥାଏ। କୋଲେଷ୍ଟ୍ରୋଲ। ଆମେରିକା ଜର୍ନାଲରେ ସ୍ଥାନ ପାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି, କମ୍ ଲୁଣ ଖାଇଲେ କୋଲେଷ୍ଟ୍ରୋଲ ସମସ୍ୟା ସୃଷ୍ଟି ହୋଇଥାଏ। ସେହିପରି ଗବେଷଣାରୁ ଜଣାପଡ଼ିଛି ଯେ କମ୍ ଲୁଣ ଖାଉଥିବା ଲୋକଙ୍କଠାରେ ଅଳସୁଆ ସମସ୍ୟା ଅଧିକ ମାତ୍ରାରେ ଦେଖାଦେଇଥାଏ।